ବହୁତ ଦିନ ପରେ ଭୀମର ଗୋଟେ ପୁଅ ହୋଇଥିଲା, ଆଉ ତା ନାଁ ହେଉଛି ରୁଦ୍ର। ରୁଦ୍ର ଏପାରିକି ଆସିବା ଆଗରୁ ତା ମା ଚାଲି ଯାଇଥିଲା ଆର ପାରିକି। ରୁଦ୍ର ଦିନକୁ ଦିନ ବଡ଼ ହେବା ପାଇଁ ଲାଗିଲା, ଆଉ ତାକୁ ସମ୍ଭାଳିବା ପାଇଁ ଭୀମକୁ ଆଉ ଥରେ ବିବାହ କରିବା ପାଇଁ ପଡ଼ିଲା। ବାପା, ବାପା, ଇଏ କିଏ? ଆରେ ରୁଦ୍ର, ଆଜିଠୁ ଇଏ ହେଉଛି ତୋ ମା। ତୋର ଯାହା ଆବଶ୍ୟକ ପଡ଼ିବ ତୁ ଆଙ୍କୁ ମାଗିବୁ, ଠିକ ଅଛି? ଆଚ୍ଛା ସାବିତ୍ରୀ, ତମେ ରୁଦ୍ର ସହିତ କଥା ହୁଅ, ମୁଁ ଟିକେ ଭିତରୁ ଆସୁଛି। ମା, ମା, ତମେ ଆଜି କତରୁ ମୋ ମା? ଚାଲେ, ମୁଁ ତୋର କିଛି ମା ଫା ନୁହଁ। ତୋ ମା ଅଛି ଆର ପାରିରେ, ମୁଁ ହେଲି ତୋର ସାବତ ମା। ଆଜିଠୁ ତୁ ମତେ ଡରିବୁ, ହେଲା? କହିଲା ମା। ସାବିତ୍ରୀର ଏ ରୂପ ଦେଖି ରୁଦ୍ର ତାକୁ ଡରିବାକୁ ଲାଗିଥିଲା। ସମୟ ଦିନକୁ ଦିନ ବଢ଼ିବାକୁ ଲାଗିଥିଲା। ରୁଦ୍ର ଛୋଟରୁ ବଡ଼ ହୋଇଯାଇଥିଲା। ଇଲୋ ବୋଉଲୋ, ବୋଉଲୋ, ଶୀତ ଲାଗିଲା ଲୋ ବୋଉଲୋ, ବୋଉଲୋ। ତୋ ବୋଉ କଣ ଆଉ ଅଛି? ତୁ ବୋଉକୁ ଡାକୁଛୁ? ବାଡ଼ି ପରା ଶୋଇଛୁ ଏତେ ସମୟ, ଘରର କାମ କରିବ କିଏ? ବାସନ ଧୋଇବ କିଏ? ଲୁଗା ଧୋଇବ କିଏ? ଆରେ ମାଛ ଧରିକି ଆଣିନେ ପୁଅଟା ମୋର ଖାଇବ। ଯା, ଏଠି ଶୋଇକି ରହିଲା। ଖାଇଲା ବେଳକୁ ମେଞ୍ଚେ ମେଞ୍ଚେ, କାମ କରିଲା ବେଳକୁ ଟିକେ ଟିକେ। ରୁଦ୍ରର ସମୟ ଆଜି ସେମିତିକା, ଘରର ସବୁ କାମ ତାକୁ କରିବା ପାଇଁ ପଡ଼େ। ମା, ମା, କ'ଣ ଦିଟା ଦେଲୁ, ଭାରି ଜୋର ଭୋକ ଲାଗିଲାଣି। ଉଫ୍, କି ଖରା, ଭାରି ଜୋର ଭୋକ ଲାଗିଲାଣି ମା। ଏଇ ନେ, ଖାଇଦେ। ଖାଇବା ଟାଇମରେ ଆସିକି ପହଞ୍ଚି ଯାଉଛୁ, କାମ କରିବା ଟାଇମରେ ଶୋଇ ଯାଉଛୁ। ହଉ ହଉ, ଖାଇଦେ ଖାଇଦେ। ମା, ଏତିକି କ'ଣ? ଆଉ ଟିକେ ଦିଅ। ଏତିକି ଭାତ ଖାଇମି କେମିତି? ଦିନରେ ତ ମାତ୍ର ମୁଁ ଥରେ ଖାଉଛି, ଆଉ ସେତିକି ଟିକେ ଭଲସେ ଖାଇବାକୁ ଦିଅ। ହଇରେ କାମ କୋଡ଼ି ପାରି ପରା, ତୁ ଏତିକି କାମ କରିବୁ, ଏତେ ଖାଇବୁ, ଆସିବ କୋଉଠୁ? ତୋ ବୋପା ଦେଇଥିଲା, ତୋ ମା ଦେଇଥିଲା, ଆସିବ କୋଉଠୁ? ଏ ଯା, ସେତିକି ଖା, ଯା କାମ କରିବୁ ଭାଇରେ। ରୁଦ୍ରର ଏମିତି ଦୁଃଖ ସମୟ ବଢ଼ିବା ପାଇଁ ଲାଗିଥିଲା। ହଇରେ କାମ ଗୁଡ଼ି, ତୁ ଏତେ ବନ୍ଦ ଶୋଇଛୁ, ଘରର କାମ କରିବ କିଏ? ଯା ଉଠିକି କାମ କରିବୁ ଯା। ନା, ମୁଁ ଆଜି କାମ କରିବିନି। ମୋର ଆଜି ଜନ୍ମଦିନ, ମୁଁ ଆଜି ତ ଟିକେ ରେଷ୍ଟ ଦିଅ ମତେ। ମୁଁ କାମ କରିବିନି। କଣ କହିଲୁ? କାମ କରିବୁନି? ଖାଇବୁ ତ ଆସିବ କୋଉଠୁ? ତୋ ବୋଉ ଦେଇଥିଲା, ତୋ ବାପା ଦେଇଥିଲା? ବୋଉ ଦେଇଥିଲା, ତୋ ବାପା ଦେଇଥିଲା? ମା, ମା, କାଟୁଛି କାଟୁଛି, ଥାଉ ଥାଉ। ଆ ମା, କାଟୁଛି କାଟୁଛି, ଥାଉ। ଭାର ଘରୁ ଭାର, ଆଜିଠୁ ତୋର ଏ ଘରକୁ ଆସିବା ବନ୍ଦ। ଚାଲ ବାହାରୁ, ଚାଲ, ଯା ବାହାରେ। ମା, ମା, ମୁଁ କୋଉଠି ଯିମି? ମୁଁ ଘରୁ ବାହାରି ଗଲେ ଏତେ ବାଟ କେଇଠିକି ଯିମି? ଆଜିଠୁ ତୋର ଏ ଘରକୁ ଆସିବା ବନ୍ଦ। ତୁ ଆଉ ଏ ଘରର ଧର୍ମ କେବେ ମାଡ଼ିବୁନି। ଏଇ ନେ, ଏଇଟା ତୋ ମାର ମାଂସ, ନେଇକି ଯା ଏ ଘରୁ। ମା, ତୁ ମତେ କାଇଁ ଛାଡ଼ି ଗଲୁ? ମୁଁ କେତେ କଷ୍ଟ ପାଉଛି। ଓହ, ମୋ ହାତ! ଆରେ କେତେ ଜୋରସେ ପଡ଼ିଗଲି! ମୋ ବାଂଶରେ ଥିବା ଜିନିଷ ଗୁଡ଼ିକ ବି ପଡ଼ିଯାଇଛି। ଆରେ ଏଇ ଜିନିଷଟା କ'ଣ? ଏଟା ସୁନା ନା ପିତ୍ତଳ? ଘଷିଲେ ତ ଜଣା ପଡ଼ିବ। ହ ହ ହ ହ ହ ହ, ମୁଁ ହେନି ଜିନ୍, ହ ହ ହ ହ ହ ହ। ଆରେ ଆରେ, ଭୂତ ଭୂତ, ବଞ୍ଚା ମତେ, ଭୂତ ଭୂତ। ଏଇ ଛୋଟ ପୁଅ, ତୁ ବିଲକୁଲ ଡର ନା, ମୁଁ କୌଣସି ଭୂତ ନୁହଁ, ମୁଁ ହେଉଛି ଜିନ୍। କରିଦେମ ଚୁଟକିରେ ସବୁ ଖିନବିନ୍। ଚାଲ ପୁଅ, କ'ଣ ମାଗୁଛୁ ମାଗ, ମୁଁ ତୋର ତିନିଟା ଇଚ୍ଛାକୁ ପୂରଣ କରିଦେବି। ତମେ କ'ଣ ମୋ ଇଚ୍ଛାକୁ ପୂରଣ କରିପାରିବ? ହଉ ଠିକ୍ ଅଛି, ମୁଁ କହୁଛି। କ'ଣ ମାଗିମି ତ ମନେ ନାହିଁ, କିନ୍ତୁ ବର୍ତ୍ତମାନ ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, ମୋତେ ଖାଇବାକୁ ଦିଅ। ଚାଲ ପୁଅ, ତୋର ମୁଁ ପ୍ରଥମ ଇଚ୍ଛାକୁ ପୂରଣ କରିଦେଉଛି। ଆରେ ବା, କେତେ ଖାଇବା, ସବୁ ରଙ୍ଗ ମିଳିଗଲା ମୋତେ। ସତରେ ତମେ ମୋତେ ଯାହା ଚାହିଁବ ସେୟା ଦେଇପାରିବ? ହଁ ପୁଅ, ତୁ ଯାହା ମାଗିବୁ ତୋ ଇଚ୍ଛା ମୁଁ ପୂରଣ କରିଦେମି। ତୋର ତିନିଟା ଇଚ୍ଛା ମୁଁ ପୂରଣ କରିପାରିବି। ତୁ ଗୋଟିଏ ମାଗି ସାରିଲୁଣି, ଆଉ ତୋର ଦୁଇଟା ଇଚ୍ଛା ମୁଁ ପୂରଣ କରିପାରିବି। ଚାଲ, କ'ଣ ମାଗୁଛୁ ମାଗ। କ'ଣ ମାଗିମି, କ'ଣ ମାଗିମି, ଏବେ ତ ମୋର ମନେ ପଡ଼ୁନି। କିନ୍ତୁ ମନେ ପଡ଼ିଲେ ମୁଁ କହିଦେବି। ଠିକ୍ ଅଛି, ତୋର ଯେବେ ମନେ ପଡ଼ିବ ମୋତେ କହିଦେବୁ। ଏବେ ମୁଁ ଚାଲିଲି ଶୋଇବାକୁ। ଜିନ୍ର ଏ କଥା ଶୁଣି ରୁଦ୍ର ବହୁତ ଖୁସି ହେଇଥିଲା। ତାପରେ ଖାଇବା ଖାଇ ଆଗକୁ ଖୁସିରେ ବଢ଼ି ଚାଲିଥିଲା। ଚାଲି ଚାଲି ଯାଇ ରୁଦ୍ର ପହଞ୍ଚିଲା ରାଜଗଡ଼ ରାଜ୍ୟରେ। ଶୁଣ ଶୁଣ ଶୁଣ, କାଲି ରାଜ୍ୟର ରାଜକୁମାରୀଙ୍କର ସ୍ୱୟଂବର ନିର୍ଦ୍ଧାରିତ କରାଯିବ। ଯଦି କେହି ରାଜକୁମାର ତାଙ୍କ ମନକୁ ଜିତିପାରନ୍ତି, ତାହେଲେ ସିଏ ତାଙ୍କୁ ବିବାହ କରିପାରିବେ। ତ କାଲି ଯାଇ ପ୍ରତିଯୋଗିତାରେ ଭାଗ ନେଇପାରିବେ। ଶୁଣ ଶୁଣ ଶୁଣ। ରୁଦ୍ର ଏକଥା ଶୁଣି ମନେ ମନେ ଭାବିଲା, ଯଦି ଜିନ୍ର ସାହାଯ୍ୟ ନେଇ ରାଜକୁମାରୀ ସହ ବିବାହ କରିପାରନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ସେ ଏକଥା ଭାବି ଜିନ୍କୁ ଡାକିବାକୁ ଲାଗିଲା। ହ ହ ହ ହ ହ, ମୁଁ ହେନି ଜିନ୍। କହ ପୁଅ, କ'ଣ ମାଗୁଛୁ ମାଗ। ଏ ରାଜ୍ୟର ରାଜକୁମାରୀଙ୍କର କାଲି ସ୍ୱୟଂବର ଚାଲିବ, ତ ମୋତେ ରାଜକୁମାର କରିଦିଅ। ଠିକ୍ ଅଛି ପୁଅ, ମୁଁ ତୋର ଇଚ୍ଛାକୁ ପୂରଣ କରିଦେଉଛି। ଚାଲ ପୁଅ, ତୋର 3 ନମ୍ବର ଇଚ୍ଛା କ'ଣ ମାଗ। ମୋର 3 ନମ୍ବର ଇଚ୍ଛା ହେଉଛି କାଲି ରାଜକୁମାରୀଙ୍କ ସ୍ୱୟଂବରରେ ଯାହା ବି ପ୍ରତିଯୋଗିତା ହେବ ମୁଁ ସେଥିରେ ଜିତିଯାଏ ଯେମିତି। ଠିକ୍ ଅଛି ପୁଅ, ତ କାଲି ମୁଁ ତୋ ପ୍ରତିଯୋଗିତାରେ ଜିତିବା ପାଇଁ ତୋତେ ମୁଁ ସାହାଯ୍ୟ କରିମି। ତ ଏବେ ମୁଁ ଶୋଇତେ ଯାଉଛି। ଶୁଣ ଶୁଣ ଶୁଣ, ରାଜା ଏବେ ରାଜମହଲକୁ ଆସୁଛନ୍ତି। ଶୁଣ ଶୁଣ ଶୁଣ, ଆଜିର ପ୍ରତିଯୋଗିତାରେ ଏ ବାଘ ଯାହା ପାଖରେ ମୁଣ୍ଡ ନହିବ ସିଏ ରାଜକୁମାର କି ବିବାହ କରିପାରିବ। ଶୁଣ ଶୁଣ ଶୁଣ, ତ ସମସ୍ତେ ଧାଡ଼ି ହେଇ ପ୍ରତିଯୋଗିତାରେ ଭାଗ ନିଅନ୍ତୁ। ଚାରିଆଡ଼ୁ ଯେତେ ବି ରାଜକୁମାର ଆସିଥିଲେ ବାଘ ସହ ଲଢ଼ି କେହି ଜିତି ପାରୁଥିଲେ ନାହିଁ। ଶେଷରେ ରୁଦ୍ର ଆସିଲା। ଜିନ୍ର ସାହାଯ୍ୟରେ ବାଘ ସହ ଲଢ଼ି ଜିତି ଯାଇଥିଲା। ତାପରେ ରାଜ୍ୟର ରାଜା ଖୁସି ହେଇ ରାଜକୁମାରୀ ସହ ବିବାହ କରିଦେଇଥିଲେ। ଦୁଇ ଜଣ ମିଶି ତାପରେ ଖୁସିରେ ରହିଥିଲେ।